ଫ୍ରେଣ୍ଡସ୍, ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଆଉ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯେଉଁଥିରେ ଆମ ଭିଡ଼ିଓ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଲ୍ଟୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଦେଶୀ ଗୁଲ୍ଟୁରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବାକୁ ଯିବା ଗରିବଙ୍କର ପାଞ୍ଚଟି ଅଭ୍ୟାସ ବିଷୟରେ, ଯେଉଁ ଅଭ୍ୟାସ ଦ୍ୱାରା ତାଙ୍କେ କେବେ ବି ଅମୀର ହୋଇପାରନ୍ତିନି। ଅମୀର କିମ୍ବା ଗରିବ ଭାଗ୍ୟର କଥା ନୁହେଁ, ଏ ଆମର କର୍ମର ନିର୍ଦ୍ଧାରିତ ହୋଇଥାଏ। ଅମୀରି ଆଉ ଗରିବୀ ଦୁଇଟା ହିଁ ଆମର କର୍ମର ପରିଣାମ ଅଟେ। କିଛି ଏମିତି କାମ ଯାହାକୁ ଆମେ ଖାସ୍ ତରିକାରେ କରିବା ଉଚିତ ଆଉ କିଛି ବିଲକୁଲ ହିଁ କରିବା ଉଚିତ ନୁହଁ। ଏହାର ଠିକ୍ ବିଷୟରେ ଜାଣିବା ହିଁ ଅମୀରି ଆଉ ନ ଜାଣିବା ହିଁ ଗରିବୀର ବୁନିଆଦ ଅଟେ। ଏମିତିରେ ମହତ୍ତ୍ୱପୂର୍ଣ୍ଣ ଏ ଅଟେ, ଆମେ ଆମକୁ କେଉଁ କାର୍ଯ୍ୟ କରିବା ଉଚିତ ଆଉ କେଉଁ କାମ ମୋଟେ ହିଁ ନାହିଁ। ଏଇଥିପାଇଁ ନିଜକୁ ଲଗାତାର ଶିକ୍ଷିତ କରିବାକୁ ପଡ଼ିବ। ଏ ଜାଣିବାକୁ ପଡ଼ିବ ଯେ ଅମୀରଙ୍କର ଭାବନା, ତାଙ୍କ କାର୍ଯ୍ୟ ପଦ୍ଧତି କ'ଣ ସବୁ ଅଟେ। ତାଙ୍କ ଭାବନା ଏକ ନିର୍ଦ୍ଧାରିତ ପାଟର୍ନ ହିଁ କାହିଁକି? ଯଦିଓ ଆପଣ ଜାଣିଥିବେ କି ଅମୀରଙ୍କର ଭାବନା ଗରିବଙ୍କଠୁ ଟିକେ ଅଲଗା ହିଁ ନାହିଁ, ପାଖାପାଖି ବିପରୀତ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିବା ଗରିବଙ୍କର ସେଇ ପାଞ୍ଚଟି ଅଭ୍ୟାସ ବିଷୟରେ। ପ୍ରଥମ ଅଭ୍ୟାସ, ଗରିବଙ୍କୁ ଟିଭି ଦେଖିବାର ବହୁତ ଆଦତ ଥାଏ। ଆପଣ ଜାଣିଛନ୍ତି କି ସମୟ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଆମେ ଟିଭି ଦେଖିବାରେ ବହୁତ ସମୟ ନଷ୍ଟ କରିଦେଉ। TV serials, news, funny videos ଆର ସହିତ ସହିତ ଆମେ ସେଲିବ୍ରିଟି ବିଷୟରେ ଆସୁଥିବା କାର୍ଯ୍ୟକ୍ରମ ବି ଆମେ ବହୁତ ଦେଖୁ। ଟିଭି ଦ୍ୱାରା ସମୟ ତ ଖରାପ ହୁଏ ହିଁ, ଆମେ ବହୁତ କାଳ୍ପନିକ ଦୁନିଆରେ ଜିଇଁବାକୁ ଲାଗୁ। ଏମିତିରେ ଆମେ ଆମ ସମସ୍ୟାର ପ୍ରତି ଉଦାସୀନ ହେଇଯାଉ। ଟିଭିର ନିଜ ଆଜେଣ୍ଡା ରୂପରେ ବିଜନେସ୍ ହେଇଥାଏ। ଟିଭି ଦେଖିବା ଦ୍ୱାରା ନିଜ ଶରୀରର ଖରାପ ପ୍ରଭାବ ମଧ୍ୟ ପଡ଼େ। ଆମେ ବିମାରର ଶିକାର ହେଉ। ଓବେସିଟି, ତନାବ ଆଉ ବିପିର ସମସ୍ୟା ବି ଦେଖା ଦିଏ। ଏହା ବଦଳରେ ଇଣ୍ଟରନେଟ୍ଠୁ କମ୍ ସମୟରେ ବହୁତ ଜାନକାରୀ ନେଇପାରିବା। ତ ଫ୍ରେଣ୍ଡସ୍, ଅମିରି କିମ୍ବା ଅମିର ବନିବାକୁ ଚାହୁଁଛନ୍ତି ଯଦି, ପ୍ରଥମ ନିୟମ, ଟିଭି ଦେଖିବା ଛାଡ଼ି ଦିଅନ୍ତୁ କିମ୍ବା ବିଲକୁଲ ହିଁ କମ୍ କରିଦିଅନ୍ତୁ। ଗରିବଙ୍କର ଦ୍ୱିତୀୟ ଆଦତ, ଗରିବ ସେଲ୍ସଠୁ ଶସ୍ତା ସାମାନ କିଣିବା ପସନ୍ଦ କରନ୍ତି। ସାଧାରଣତଃ ଲୋକେ ଏମିତି ହିଁ କରନ୍ତି। ଯେତେବେଳେ କେଉଁ ଦୋକାନ କିମ୍ବା ବ୍ରାଣ୍ଡରେ ଡିସକାଉଣ୍ଟ ବୋର୍ଡ଼ ଦେଖନ୍ତି ତ ନିଜକୁ ରଖିପାରନ୍ତିନି। ଏମିତିରେ ଲାଗେ ଯେମିତି ଆମେ ଦୋକାନଦାରକୁ ଉଲ୍ଲୁ ବନାଇକି କମ୍ ଦାମରେ ବହୁତ ସାମାନ ନେଇକି ଆସୁଛୁ। କିନ୍ତୁ ପର୍ଦ୍ଦା ପଛର ସଚ୍ଚାଇ ଜାଣିକି ଯଦିଓ ଆପଣ ବି ଶସ୍ତା ସାମାନ କିଣିବା ଛାଡ଼ି ଦେଇପାରନ୍ତି। ଆଉ ସବୁଠୁ ବଡ଼ କଥା, ଆପଣ ଇନଡାଇରେକ୍ଟଲି ଆପଣ ନିଜ ସବକନସିୟସ୍ ମାଇଣ୍ଡକୁ ଗରିବର ମେଣ୍ଟାଲିଟିଠୁ ପୋଷିତ କରିନିଅନ୍ତି। ଏହାର ବଦଳରେ ଅମୀର ବ୍ୟକ୍ତି ଇନକମ୍ ବଢ଼ାଇବାରେ ଧ୍ୟାନ ଦିଅନ୍ତି। ଗରିବଙ୍କର ତୃତୀୟ ଆଦତ, ଗରିବଙ୍କର ଆଉ ଏକ ସଉକ ଟିଭିରେ ଖେଳ ଦେଖିବା ହେଇଥାଏ। ଖେଳିବା ନାହିଁ, ଦେଖିବା, ଖାସ୍ କରି କ୍ରିକେଟ ଦେଖିବା। ଯେବେ କି ଅମୀର ଲୋକେ ଟିଭିରେ ଖେଳ ଦେଖିବାରେ ଏକ ମିନିଟ୍ ବି ବର୍ବାଦ କରନ୍ତିନି। ଭାରତରେ ତ କ୍ରିକେଟର ଦେଖିବାର ଜୁନୁନ ପରି ଅଟେ। ଆମେରିକା, ଜାପାନ, ରୁଷ, ଚୀନ, ଫ୍ରାନ୍ସ, ଜର୍ମାନୀ, ଏମିତି କେତେ ଦେଶ ଅଛି। ଖାସ୍ କରି ବିକଶିତ ରାଷ୍ଟ୍ରରେ କ୍ରିକେଟକୁ କେବେ ବି ନିଜର କରନ୍ତି ନାହିଁ। ଏହାର ସିଧା କାରଣ ଏଇଆ ଯେ କ୍ରିକେଟରେ ବହୁତ ସମୟ ଲାଗେ ଆଉ କେଉଁ ଅମୀର ଭାବନା ରଖୁଥିବା ବ୍ୟକ୍ତିଙ୍କ ପାଖରେ ଏତେ ସମୟ ନାହିଁ ଯେ ସେ କ୍ରିକେଟ କିମ୍ବା ଖେଳ ଦେଖିବାକୁ ବସି ପଡ଼େ। କ୍ରିକେଟ ଦିମକ ପରି ଭାରତୀୟ ମସ୍ତିଷ୍କକୁ ଚାଟୁଛି। ମୁଁ ଚାହିଁଲେ କ୍ରିକେଟର ନେଗେଟିଭିଟି ବିଷୟରେ 2ରୁ 3 ଘଣ୍ଟାକାର ବ୍ୟାଖ୍ୟା ଦେଇପାରିବି। ଆଉ ମୁଁ ଫ୍ୟୁଚରରେ କ୍ରିକେଟର ନେଗେଟିଭିଟି ବିଷୟରେ ଏକ ସେପାରେଟ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଗରିବ ନିଜ କର୍ତ୍ତବ୍ୟକୁ ଅନ୍ୟକୁ ଲଦି ଦିଅନ୍ତି। ଏହି ହିଁ ଚତୁର୍ଥ ଆଦତ ଅଟେ। ସାଧାରଣତଃ ଲୋକେ ନିଜ ଭୁଲ ସତ୍ତ୍ୱେ ବି ଏକ୍ସେପ୍ଟ କରନ୍ତିନି ଯେ ମୁଁ ଭୁଲ ଥିଲି, କିନ୍ତୁ ସଫଳ ବ୍ୟକ୍ତି ସବୁବେଳେ ନିଜ ଭୁଲକୁ ଏକ୍ସେପ୍ଟ କରନ୍ତି ଆଉ ତାକୁ ଦୂର କରିବାକୁ ଚେଷ୍ଟା କରନ୍ତି। ଏଇଆ ହିଁ ସିଧା ସିଧା କାରଣ ଅଟେ କି ସଫଳ ବ୍ୟକ୍ତି ବହୁତ ଜଲ୍ଦି ନିଜକୁ ସୁଧାରି ଆଗକୁ ବଢ଼ି ଚାଲନ୍ତି। ଗରିବଙ୍କର ପଞ୍ଚମ ଆଦତ: ଗରିବ ମଜଦୁର ବି ପାନ, ବିଡ଼ି, ସିନେମା, ଚାଏ, ଜୁଆ, ସଟ୍ଟା, ଶରାବର ବ୍ୟସନ ପଇସା ଖର୍ଚ୍ଚ କରିବାକୁ ବିଲକୁଲ ଡରନ୍ତିନି। ଏପର୍ଯ୍ୟନ୍ତ କି ଭିକାରୀ ବି ଚାଏ ଆଉ ବିଡ଼ି ପିଇବା ଦୁଧ ରୁଟିଠୁ ବହୁତ ଭଲ ମନେ କରେ। ଆଉ ଏଇସବୁ ଗରିବଙ୍କର ଆଦତ ଅଟେ, ଯେଉଁଥିପାଇଁ ତାଙ୍କେ କେବେ ବି ଅମିର ହେଇପାରନ୍ତିନି। ତ ଫ୍ରେଣ୍ଡସ୍, ସେମିତିରେ ତ ମୋ ପାଖରେ ଗରିବଙ୍କର 15ଟି ଅଭ୍ୟାସର ନୋଟିସ୍ ଅଛି, କିନ୍ତୁ ମୁଁ ଚାହିଁବି ଆପଣଙ୍କୁ ଭିଡ଼ିଓର ସବୁ ପାର୍ଟ ପାର୍ଟ ମିଳୁ ଆଉ ଆପଣଙ୍କୁ ବୋରିଂ ବି ନ ଲାଗୁ। ତ ଫ୍ରେଣ୍ଡସ୍, ଫାଇନାଲି ଯଦିଓ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯେଉଁଥିରେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। କମେଣ୍ଟ ତ କରି ହିଁ ଦିଅନ୍ତୁ, ଯେଉଁଥିରେ ଆପଣ ଯେକୌଣସି ବି ଫିଡ଼ବ୍ୟାକ୍ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ମିଶିବା ଆଉ ଗୋଟେ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।